ଖାଲି ଆମେ ନୁହଁ, ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମସ୍ତେ କହିଲା ପରେ ମଧ୍ୟ ଇଏ ବିଲକୁଲ ବେପରୁଆ, ଏକଦମ ମନମୁଖୀ। ଏଠି ପ୍ରଶାସନିକ ଅଧିକାରୀ ମାନେ ଅଫିସର ମାନେ ହେଉଛନ୍ତି ମାଲିକ। ଏଠି ଡ୍ରେନ ଖୋଲା ଡ୍ରେନ କରିକିରି ପ୍ରତିବର୍ଷ ଏଠି ଲୋକେ ମରୁଛନ୍ତି, ଇଏ ଲୋକ ହତ୍ୟା କରୁଛନ୍ତି। ଏ ମହାନଗର ନିଗମ ସରକାର ପ୍ରଶାସନିକ ଅଧିକାରୀ ମାନେ ବାର ବାର କହିଲା ପରେ ମଧ୍ୟ ଚେତା ପଶୁନି, ବେପରୁଆ ମନୋଭାବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆସିଛି, ବିଏମ୍ସି ଭିତରେ ପଶିବୁ। ବିଏମ୍ସିରେ କମିଶନରଙ୍କ ନାଁରେ କାଲି ଆମେ FIR କରିଛୁ, ଇଏ ବଦ୍ଧା ହେବା ଦରକାର। ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଡ୍ରେନ୍ ତିଆରି କରିବାଠୁ ଆରମ୍ଭ କରି ଡ୍ରେନ୍ ଖୋଲା ଡ୍ରେନ୍ ଛାଡ଼ିବା, ସ୍ଲାବ୍ ନ ପକାଇବା, ଏ ସବୁ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି, ତାଙ୍କର ବିରୁଦ୍ଧରେ ପ୍ରତିବାଦ କରିବାକୁ ଆସିଛୁ। ଏବଂ ବିଏମ୍ସି ଭିତରେ ଏବେ ପଶିବୁ, କମିଶନରଙ୍କୁ ଯାଇ ପଚାରିବୁ ଏବଂ ପୋଲିସକୁ ଡାକିକିରି କହିବୁ ତାକୁ ଗିରଫ କର। ଦାୟୀ ସମ୍ପୂର୍ଣ୍ଣ ଭାବେ ବିଏମ୍ସିର ଅଧିକାରୀ ଏବଂ ଏଠି ବିଭାଗୀୟ କର୍ତ୍ତୃପକ୍ଷ ଯେଉଁ ବିଭାଗ ଗୁଡ଼ିକ ଅଛି ରାଜଧାନୀ ବିକାଶ କାମରେ ଲାଗିଛନ୍ତି ଆଉ ଲୁଟିକିରି ଖାଉଛନ୍ତି ବିକାଶ ନାଁରେ, ସେ ସମସ୍ତେ ଦାୟୀ। ଅନେକ ଜାଗାରେ ଡ୍ରେନ୍ ମୁକୁଳା ହେଇଛି, ପ୍ରତିବର୍ଷ ଲୋକ ମରୁଛନ୍ତି, ଆମେ ବାର ବାର କହୁଛୁ। ସେଇଥିପାଇଁ କହିଲି ନା, ଏ ବିଜୁ ଜନତା ଦଳ ସରକାର ଅହଙ୍କାରରେ ଫାଟି ପଡ଼ୁଛି ଏବଂ ଏଠି ଅଧିକାରୀମାନେ ମଧ୍ୟ ବିଲକୁଲ କାହାକୁ ମାନେ କାହା କଥା ଚିନ୍ତା କରିବା ପାଇଁ ଅଚିନ୍ତାରେ ଅଛନ୍ତି। ବିଲକୁଲ ଡିମାଣ୍ଡ ଏବେ ଆମେ ଶୁଣିଲୁ ଗଣମାଧ୍ୟମ ଜରିଆରେ ଯେ ବଡ଼ି ମିଳିଲା ଏବଂ ସେ ଛୋଟ ପିଲାର ବଡ଼ି ମଧ୍ୟ ଏମ୍ସରେ ପୋଷ୍ଟମର୍ଟମ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ମୁଖ୍ୟମନ୍ତ୍ରୀ ସେ ପିଲାର ମାଆକୁ କ'ଣ ଉତ୍ତର ଦେବେ, ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ କେତେ ପଇସା ଦେଲେ ଜୀବନର ମୂଲ୍ୟାଙ୍କନ କରିହେବ, ମୂଲ୍ୟକୁ କିଣି ହେବ, ବିକି ହେବ, ଜୀବନକୁ ମୂଲ୍ୟାଙ୍କନ କରିକିରି କେତେ ପଇସା ମାନେ ଦେଇପାରିବେ। ତେଣୁ 1 କୋଟି ଟଙ୍କା ତା ପରିବାରକୁ ଆର୍ଥିକ ସହାୟତା ଦେଲେ ଯେଉଁ ପିଲା ବଡ଼ ହେଲା ପରେ ରୋଜଗାର କରିଥାନ୍ତା, ତା ପରିବାର ପୋଷିଥାନ୍ତା, ସେଇଥିପାଇଁ 1 କୋଟି ଟଙ୍କା ଆମେ ଡିମାଣ୍ଡ କରୁଛୁ। ଏବଂ ଖାଲି ସବୁଠୁ ବଡ଼ ପ୍ରଶ୍ନ ଆଜି ପଚାରୁଛୁ ଯେ ମୁଖ୍ୟମନ୍ତ୍ରୀ ତାର ପିଲାର ମାଆକୁ କ'ଣ ଜବାବ ଦେବେ। ଇଏ ବିଲକୁଲ ହତ୍ୟା, ଇଏ ହତ୍ୟା ଏଇ ଗୋଟିଏ ହତ୍ୟା ନୁହେଁ, ପ୍ରତିବର୍ଷ କରୁଛନ୍ତି, ଲଗାତାର ଭାବରେ କରୁଛନ୍ତି, ଯେତେ କହିଲା ପରେ ମଧ୍ୟ ଶୁଣୁନାହାନ୍ତି, ଅଣଦେଖା ବେଖାତିର କରୁଛନ୍ତି।